ପେସାରେ କାଠ କାରିଗର, ନିଶା ତାଙ୍କର କଳାକାରୀ। କାଠକୁ ବିଭିନ୍ନ ଆକୃତି ଦେଇ ସେ କରିଥାନ୍ତି ନିର୍ଜୀବକୁ ସର୍ଜୀବ। ଏ ହେଉଛନ୍ତି ଗଞ୍ଜାମ ହିଞ୍ଜିଲିକାଟୁ ବ୍ଲକ କଣ୍ଟେଇକୁଳି ଗାଁର ଅରୁଣ ସାହୁ। ମୋଟର ସାଇକେଲ, ତାଜମହଲ, ଆଇଫେଲ ଟାୱାର, ଏମିତି କେତେ କ'ଣ, ଗୋଟିଏ ପରେ ଗୋଟିଏ ବିଭିନ୍ନ କଳାକୃତି ଅରୁଣଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏବେ ସେ କାଠରେ ନିର୍ମାଣ କରିଛନ୍ତି ବନ୍ଦେ ଉତ୍ତର ଜନନୀ। ଏକ ବଡ଼ କାଠ ବୋର୍ଡରେ ସେ ଲେଖିଛନ୍ତି ପୁରା ଗୀତ। ବନ୍ଦେ ଉତ୍କଳ ଜନନୀର ପ୍ରତିଟି ଅକ୍ଷରକୁ ଛୋଟ ଛୋଟ କାଠରେ କାଟିଛନ୍ତି। ବେଶ ଧ୍ୟାନର ସହ ଏହାକୁ କାଟିବା ପରେ ଗୋଟିଏ ଅକ୍ଷରକୁ ଆଉ ଏକ ଅକ୍ଷର ସହ ଯୋଡ଼ିଛନ୍ତି, ଆଉ ଏହାପରେ ଏହାକୁ ଏକ ବଡ଼ ବୋର୍ଡରେ ସୁନ୍ଦର ଭାବେ ସଜାଇଛନ୍ତି। ଖାଲି ସେ ବନ୍ଦେ ଉତ୍କଳ ଜନନୀ ନୁହେଁ, ଓଡ଼ିଶା ମାନଚିତ୍ର ବି ସେ କାଠରେ ସ୍ଥାନ ଦେଇଛନ୍ତି ଅରୁଣ। ହବ ସେ ମନରେ ମୋ ଆସିଲା କି ମୁଁ ଏଇଟାକୁ କାଠରେ, ମୁଁ ତ ଆଗରୁ ଖୋଦେଇ କରୁଥିଲି କାମ ସବୁ, ଏଇଟା ମନରେ ଅଟୋମେଟିକ ଆସିଲା ମୁଁ ଏଇଟାକୁ କାଠରେ କରିବି। ତ କାଠରେ କରିବା ସହିତ ମାଆକୁ ଏଡ୍ କରିଦେଲି ଓଡ଼ିଶାର ମାନଚିତ୍ର ସହିତ, ଏଇଟାକୁ ଆମର ରାଜ୍ୟ ସରକାରଙ୍କ ଯେଉଁ ଶାସନର ଲୋଗୋଟା ଅଛି ସେଇଟାକୁ ଟୋଟାଲ ନେଇକି ଗୋଟେ ମେଟରକୁ ଗୋଟେ ଜାଗାରେ ଉର୍ଦ୍ଧ 400ରୁ ଉର୍ଦ୍ଧ 500 ଭିତରେ ଏମିତି ଲେଟର ଅଛି। ଲେଟର ଆକୁ ଆଇଡ଼ିଆ କରିବା ପଡ଼ିଲା ଏଇଟା କେମିତି କରିବି, ଲେଖିଲେ ତ ବହୁତ ସମୟ ଲାଗିବ, ପ୍ଲସ୍ ସବୁ ଲେଟର ସମାନ ପ୍ରକାର ହେବନି। ଅରୁଣ ଦଶମ ଶ୍ରେଣୀ ଯାଏଁ ପଢ଼ିଛନ୍ତି, ବାପାଙ୍କଠୁ କାଠ କାମ ଶିଖିଥିଲେ, ହେଲେ ସମୟ ବଢ଼ିବା ସହ ଏବେ ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କାଠରେ ବିଭିନ୍ନ ମଡ଼େଲ ନିର୍ମାଣ କରିବା ଏବେ ତାଙ୍କର ଯେପରି ନିଶା ପାଲଟିଛି, ଦିନ ଦିନ ଧରି ଏହି କାମ କରିବାରେ ସମୟ ବିତେଇଥାନ୍ତି ଅରୁଣ। କୌଳିକ ବୃତ୍ତିରୁ ଯାହା କିଛି ସମୟ ମିଳେ ତାକୁ ଏ ଦିଗରେ ଲଗାନ୍ତି, ଆଉ ତାଙ୍କୁ ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ମଧ୍ୟ ମିଳିଛି। ଯଦି ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳେ ତେବେ ଅରୁଣଙ୍କ କଳା ଜିଲ୍ଲା ବାହାରେ ବି ପରିଚିତି ଲାଭ କରିପାରିଥାନ୍ତା। କ'ଣ କରୁ, କଷ୍ଟ କରୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଲାଗୁଛି ଯେ ଆଉ ସରକାର କ'ଣ ଟିକେ ସାହାଯ୍ୟ କଲେ ତା କ'ଣ ଦେଖିଲେ କ'ଣ ଆମକୁ କ'ଣ ପେଟ ବୁଝାଉଛି କି, ଆଉ ଆମ ତ ଭବିଷ୍ୟତ ପାଇଁ ତ ଏତେ ନାହିଁ, ଆଉ କ'ଣ କରୁ। ତା'ର କାର୍ଯ୍ୟ ଯାକ ଦେଖିଲେ ବହୁତ ଖୁସି ଲାଗୁଛି, ଆଉ ଗାଁର ବହୁତ ମାନେ ଶ୍ରଦ୍ଧା ଲାଗୁଛି। ସେ ଗୋଟେ ଗାଁର ଗୋଟେ ପିଲା ଯିଏକି କାଠରେ ଏମିତି ଗୋଟେ ନିଖୁଣ କାରିଗର, ଏ କାମ ପାଇଁ କିଏ ଏମିତି ମାନେ ଗୋଟେ ବଡ଼ ବଡ଼ିଆ ଲୋକ ବି ନେଇପାରିବେନି, ଏଇଟା ସରକାର ପ୍ରୋତ୍ସାହନ ନିଶ୍ଚୟ ଦେଇଥିଲେ ସେ ଆଗକୁ ବହୁତ ବଢ଼ିଥାନ୍ତା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।